ଏହା ହେଉଛି ଗଞ୍ଜାମର କବି ସୂର୍ଯ୍ୟନଗର। ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ରୋଡ୍ ଡିଭାଇଡର ଗୁଡ଼ିକରେ ବୃକ୍ଷରୋପଣ କରାଯାଇଥିଲା। 2021-22 ଆର୍ଥିକ ବର୍ଷରେ ଡେଭିନେସନ ଫଣ୍ଡରୁ 16,49,700 ଟଙ୍କା ବ୍ୟୟ ହୋଇଥିଲା। ମାତ୍ର କେବଳ ଗଛ ପୋତି କାମ ସାରିଦେଲେ ଅଧିକାରୀ, ନା ରକ୍ଷଣାବେକ୍ଷଣ କରାଗଲା ନା ପାଣି ଦିଆଗଲା। ଫଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଏବେ ଗଛଗୁଡ଼ିକ ମରିଯିବାକୁ ବସିଲାଣି। ସହରର ଗୁଡ଼ିଆଡ଼ି ଛକଠାରୁ ଗୌଡ଼ ଡେପ ପର୍ଯ୍ୟନ୍ତ 164 ଗଛ ଲଗାଯାଇଥିବା ବେଳେ ସେଠାରୁ ବ୍ଲକ ଛକ ଯାଏଁ 225 ଓ ମର୍ଦରାଜ ହାଇସ୍କୁଲରୁ ଧନେଇ ନଦୀ ପେଟ୍ରୋଲ ପମ୍ପ ଯାଏଁ 172 ଗଛ ଲଗାଯାଇଛି। ମାତ୍ର ଗଛ ଲଗାଯିବା ପରେ ନା ବାଡ଼ ବୁଜାଗଲା ନା ପାଣି ଦିଆଗଲା, ଫଳରେ ଏବେ ଗଛଗୁଡ଼ିକ ଖରାରେ ଶୁଖିଯିବାକୁ ବସିଲାଣି। ଏହାର ରକ୍ଷଣାବେକ୍ଷଣ ପାଇଁ ଜାଗାତର କରିବା ପାଇଁ ବୋଲି ଲୋକ ଭଲ ଇଏ ଦରକାର, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିଛି କାମ ହେଉନି, କିଛି ନାହିଁ। ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ ହେଉଛନ୍ତି, ସବୁ ଖାଇକି ସବୁ ରାଜଗଦିରେ ବସି ଆସି କରୁଛନ୍ତି ସବୁ, ଆଉ କିଛି ନାହିଁ। ଆଉ ଗଛ ଲଗାଇଲେ କ'ଣ ହେବ, ଯତ୍ନ ଯଦି ନେବ ନାହିଁ କିଛି ଆବଶ୍ୟକ ନାହିଁ ଗଛ ଲଗାଇବାଟା, ଅଧିକା ଟଙ୍କା ଖର୍ଚ୍ଚ କିଛି ଆବଶ୍ୟକ ନାହିଁ ନା। ଗଛ ଲଗାଯିବା ବାବଦକୁ 16 ଅଧିକ ବ୍ୟୟ ଅଟକଳ ହୋଇଥିଲା। ମାତ୍ର କେବଳ ଚାରା କେଇଟା ପୋତି କାମ ସାରିଦେଲେ ଅଧିକାରୀ, ବୃକ୍ଷରୋପଣ ପରେ ଆଉ ଧ୍ୟାନ ଦେଲେନି ଅଧିକାରୀ, ଯେଉଁଥିରେ କି ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଏନ୍ଏସିରେ 2 ଟ୍ୟାଙ୍କର ଥିବାବେଳେ ଏ ଟ୍ୟାଙ୍କର ଜରିଆରେ ସହରବାସୀଙ୍କୁ ଜଳ ଯୋଗାଣ ହେଉଥିଲା, ଫଳରେ ଗଛଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ପାଣି ଦିଆଯାଇପାରିନଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏ ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଆମ ଏନ୍ଏସିର 2 ପାଣି ଟ୍ୟାଙ୍କର ଅଛି, ସେଇଟା ତାପରେ କମିଶନର ଏନ୍ଏସିର ପ୍ରତି ୱାର୍ଡ ପାଇଁ ପାଣି ଯାକ ସପ୍ଲାଏ କରିବାକୁ ପଡ଼ୁଛି ଜନସାଧାରଣଙ୍କ ଡିମାଣ୍ଡ ଅନୁସାରେ। ୟା ପୂର୍ବରୁ ସପ୍ତାହ ତଳେ ଦିନକୁ ଗୋଟିଏ ଥର ମାତ୍ର ସେ ଗଛ ଜାଗାରେ ପାଣି ଦିଆଯାଉଥିଲା, କିନ୍ତୁ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ମୁଁ ଦେଖୁଛି, ତେଣୁକରି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ମୋ ଦିନକୁ 2 ବର୍ତ୍ତମାନ ଏବେ ପାଣି ପଡ଼ୁଛି। ଖରାରେ ସହର ଜଳୁଥିବା ବେଳେ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦିଆଯାଇଛି। ମାତ୍ର କବି ସୂର୍ଯ୍ୟନଗରରେ ଲଗାଯାଇଥିବା ଗଛଗୁଡ଼ିକ ଶୁଖିଯିବାକୁ ବସିଲାଣି। କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।